ବହି ଦେଇକି ତୁ ପଢ଼ିପାରିବୁ ସବୁ ତାମିଲରେ ଅଛି। ବସିଥା ପକେଇବନି ଅସନା ପକେଇବନି ଅଇଁଠା ପକେଇବନି ବସିଥାଅ ଅଇଁଠା ପକେଇବନି ହେଲା। ଏଠି ଆମେ ଯେଉଁ ଜାଗାରେ ଅଛୁ ସେଇଠୁ କିଛି ବାଟ ଦୂରରେ ଗୋଟେ ହସୁରରେ ଗୋଟେ ଇସ୍କନ ମନ୍ଦିର ଅଛି। ଦେଖନ୍ତୁ ସେଇଟା କେମିତି ଲାଗୁଛି, ବହୁତ ସୁନ୍ଦର ହେଇଛି। ବୁଲିବାକୁ ଆସିଥିଲୁ ଆଜି ସାବିତ୍ରୀ ଅମାବାସ୍ୟାରେ ବୁଲିବାକୁ ଆସିଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଏଠି ଆମର ଓଡ଼ିଆ ଲୋକ ବି ଅଛନ୍ତି ଯିଏକି ପୂଜା କରୁଛନ୍ତି। ଏଇଟା ତାଙ୍କର ରୋଷେଇଶାଳ, ରୋଷେଇ ହେଉଛି ଭିତରେ। କେମିତି ଲାଗୁଛି ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଭିଉ। ଛୋଟ ଛୁଆ କିଏ ବୋଧେ ରହୁଛି ଏଠି ତଳେ, ବୋଧେ ଏମିତି ଖେଳୁଛି ଦେଖନ୍ତୁ ଠାକୁରମାନଙ୍କ ସହିତ। ପୁରା ଶାନ୍ତ ପରିବେଶ, କିଛି ମାନେ ସାଉଣ୍ଡ ହବାର ନାହିଁ, ବହୁତ ବଢ଼ିଆ ଲାଗୁଛି। ଏଠି ରଥଯାତ୍ରାରେ ରଥ ବି ଟଣା ହୁଏ ଏଇ ମାନେ ବାଲକୋନି ଚାରିପଟରେ ରଥ ଟାଣିକି ବୁଲନ୍ତି। ବହୁତ ଲୋକ ବି ଭିଡ଼ ହୁଅନ୍ତି, ବହୁତ ବଢ଼ିଆ ହୁଏ ଏଠି। କ'ଣ କରୁଛ ତମ ପଣସ? ଖାଉଛୁ। ଖାଇଛ? କ'ଣ ଖାଇଛ?